ନମସ୍କାର ଦର୍ଶକ ବନ୍ଧୁ, ସମାଜ ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଖବରରେ ରହିଛି ଏକ ଆନ୍ତର୍ଜାତିକ ମହାମାରୀ ସମସ୍ୟାକୁ ସମସ୍ୟା ରୂପ ନେଇଥିବା କରୋନା ଭାଇରସକୁ ନେଇ ଚାଇନାର ମନ୍ଦ କାର୍ଯ୍ୟକଳାପ ବିଷୟରେ। ପୁରା ବିଶ୍ୱରେ ଆତଙ୍କ ଭାବେ ଦେଖାଦେଇଥିବା କରୋନା ଭାଇରସ ପାଇଁ ଆଜି ପୁରା ମାନବ ସମାଜ ଆତଙ୍କିତ। ଏହି ମହାମାରୀରେ ବହୁ ସଂଖ୍ୟାରେ ନିରୀହ ଜନସାଧାରଣ ମୃତ୍ୟୁବରଣ କରିଚାଲିଛନ୍ତି। ଏହି ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହି ମହାମାରୀ କରୋନା ଭାଇରସ ପ୍ରଥମେ ଚାଇନାର ବୁହାନ ସହରରେ ଦେଖାଯାଇଥିଲା। କ୍ରମେ ଏହା କେବଳ ସ୍ପର୍ଶରେ ଜଣେ ବ୍ୟକ୍ତିରୁ ଅନ୍ୟ ଜଣେ ବ୍ୟକ୍ତିକୁ ସଂକ୍ରମଣ ହୋଇ ଏହା ଆଜି ପୁରା ବିଶ୍ୱରେ ଆତଙ୍କ ଦେଖାଦେଇଛି। ଏହି ଭାଇରସକୁ ନେଇ ଚାଇନାର କାର୍ଯ୍ୟକଳାପକୁ ଅନେକ ସନ୍ଦେହ କରାଯାଉଛି। ଏହି ଭାଇରସକୁ ଚାଇନା ତାହାର ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରିନାହିଁ ତ? ଏହି ଭାଇରସରେ ଚାଇନା ପୁରା ବିଶ୍ୱକୁ ଡରାଇବାକୁ ଚାହୁଁନାହିଁ ତ? ଏହି ଭାଇରସର ଦ୍ୱାରା ଚାଇନା ବିଶ୍ୱର ଅନେକ କ୍ଷତି ଘଟାଇଛି। ଏହିଭଳି ଅନେକ ପ୍ରଶ୍ନ ଉଠିଛି ଆଜି ସମଗ୍ର ବିଶ୍ୱବାସୀଙ୍କ ମନରେ। ଯେତେବେଳେ ପ୍ରଥମେ ଏହାଦ୍ୱାରା ମଣିଷ ମୃତ୍ୟୁବରଣ କଲେ, ସେବେଠାରୁ ଚାଇନା ସରକାର ଏହି ଭାଇରସ ବିଷୟରେ କୌଣସି ତଥ୍ୟ ଜନସାଧାରଣଙ୍କୁ ଜଣାଇ ନଥିଲେ, ଯାହାଫଳରେ ଅସାଧାରଣ ଲୋକେ ବହୁ ସଂଖ୍ୟାରେ ଏହାଦ୍ୱାରା ସଂକ୍ରମିତ ହୋଇ ମୃତ୍ୟୁବରଣ କଲେ। ଏହା ଥିଲା ଚାଇନାର ବଡ଼ ଭୁଲ। ଚାଇନା ଏହି ସଂକ୍ରମଣ ବିଷୟରେ ଆନ୍ତର୍ଜାତିକ ଭାବେ କୌଣସି ସୂଚନା ଦେଇନଥିଲା, ଯାହାଫଳରେ ଏହା ସମଗ୍ର ବିଶ୍ୱକୁ ବ୍ୟାପି ଯାଇଥିଲା। ଏହି ଭାଇରସ କେମିତି ସୃଷ୍ଟି ହୋଇଥିଲା ଏବଂ ଏହା ପଛରେ ଚାଇନାର କେଉଁ ମନ୍ଦ ଉଦ୍ଦେଶ୍ୟ ଅଛି, ତାହା ଏବେ ମଧ୍ୟ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ସମସ୍ତଙ୍କ ସନ୍ଦେହ ଘେରକୁ ଚାଲି ଆସିଛି ଚାଇନା। ଏହି ଭୁଲ ଦ୍ୱାରା ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟ, ଅର୍ଥନୈତିକ ଏବଂ ମାନବିକ କ୍ଷତି ଘଟାଇଛି ଚାଇନା। ଏହା ଚାଇନା ଜାଣିଶୁଣି କରିନାହିଁ ତ? ଚାଇନା ଯୁକ୍ତରାଷ୍ଟ୍ର ଆମେରିକାକୁ ଏଥିପାଇଁ ଦୋଷ ଦେଉଥିବା ବେଳେ ଆମେରିକା ସିଧାସଳଖ ଭାବେ ଏହାକୁ ଚାଇନା ଭାଇରସ ବୋଲି ଜବାବ ଦେଇଛି। ଏହି ମହାମାରୀରେ ଏବେ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଜନସାଧାରଣ ମୃତ୍ୟୁବରଣ କଲେଣି। ସବୁଠୁ ଅଧିକ ମୃତ୍ୟୁ ସଂଖ୍ୟା ରହିଛି ଇଟାଲୀରେ ଏବଂ ସ୍ପେନରେ ଏବଂ ଆମେରିକାରେ ମଧ୍ୟ। ଏହାଦ୍ୱାରା ଭାରତର ମୃତ୍ୟୁ ସଂଖ୍ୟା 2 ଦଶକ ଛୁଇଁଥିବା ବେଳେ ଦେଖାଯାଇଛି ଚାଇନାରେ ସଂକ୍ରମିତ ହୋଇଥିବା ଲୋକ ସୁସ୍ଥ ହୋଇଯାଉଛନ୍ତି। ପୁରା ବିଶ୍ୱରେ ସମସ୍ତ ଦେଶ ଏହି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଚିକିତ୍ସା ପଦ୍ଧତି ଖୋଜୁଥିବା ବେଳେ ଚାଇନା ତାହାର ଜନସାଧାରଣଙ୍କୁ କେମିତି ସୁସ୍ଥ କରିପାରିଲା? ଏହି ଭାଇରସର ମେଡ଼ିସିନ ଚାଇନା ଭାଇରସ ଛାଡ଼ିବା ପୂର୍ବରୁ ପ୍ରସ୍ତୁତ କରିନାହିଁ ତ? ଚାଇନା ଏହି ଭାଇରସ ଜାଣିଶୁଣି ପୁରା ବିଶ୍ୱରେ କ୍ଷତି ଘଟାଇବା ପାଇଁ କିମ୍ବା ପୁରା ବିଶ୍ୱରେ ବୃହତ୍ ଶକ୍ତି ଭାବରେ ଉଦ୍ଭା ହେବା ପାଇଁ ଅଭିଳାଷ ନାହିଁ ତ? ଏହିସବୁ ଚାଇନାର କାର୍ଯ୍ୟକଳାପ ଚାଇନାକୁ ସନ୍ଦେହ ଘରକୁ ଟାଣି ଆଣିଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଚାଇନା ପାଇଁ ଏହା ବହୁତ ବଡ଼ ଭୁଲ ଭାବେ ସାବ୍ୟସ୍ତ ହୋଇପାରେ ଏବଂ ପଡ଼ିପାରେ ବହୁତ ବଡ଼ ଭାରି। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଉଠୁଛି ଯେ ଚାଇନାକୁ ୟୁଏନ୍ ସିକ୍ୟୁରିଟି କାଉନସିଲ୍ ବାହାର କରିଦେବାର ଏହା ତେବେ ସମ୍ଭବ ହୋଇପାରିବ, ଯେବେ ୟୁଏନ୍ ଅର୍ଗାନାଇଜେସନରେ ଥିବା ସମସ୍ତ ଦେଶ ଚାଇନାକୁ ବିରୋଧ କରିବେ। ଏବେ ପର୍ଯ୍ୟନ୍ତ ରୁଷର ଅଭିବ୍ୟକ୍ତି କୌଣସି ମତେ ସ୍ପଷ୍ଟ ହୋଇନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତି ବିଷୟରେ କୌଣସି କଥା କହିବା ସମ୍ଭବ ହେଉନାହିଁ। ବର୍ତ୍ତମାନ ସମଗ୍ର ବିଶ୍ୱ ଏହି ମହାମାରୀକୁ କିପରି ସମଗ୍ର ଦୁନିଆରୁ ରକ୍ଷା କରାଯାଇପାରିବ, ସେହି ବିଷୟରେ ଚିନ୍ତିତ ଏବଂ ସମଗ୍ର ବିଶ୍ୱର ଲୋକମାନେ ଯେଉଁଭଳି ଆତଙ୍କିତ ଭାବରେ ଅଛନ୍ତି, କେଉଁଭଳି ଭାବରେ ଲୋକମାନେ ସୁସ୍ଥ ହୋଇ ଏହି ମହାମାରୀରୁ ରକ୍ଷା ପାଇପାରିବେ, ସେହିସବୁ ବିଷୟରେ ସମଗ୍ର ବିଶ୍ୱ ପରୀକ୍ଷାରତ। ଚାଇନାର ଏହି କାର୍ଯ୍ୟକଳାପ ବିଷୟରେ ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିଦିଅନ୍ତୁ। ଏହିଭଳି ସମସ୍ତ ତାଜା ଖବର ଏବଂ ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ସମାଜ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍